ପୁଣି ପଦାରେ ପଡ଼ିଲା ପକ୍କା ଘର ପ୍ରହସନ। ଖରା ବର୍ଷାକୁ ନାହିଁ ଡର, ମୁଣ୍ଡ ଉପରେ ଛାତ ଘର ନାରା, ଏଠି ପାଣି ରକାର, ହାତ ଗୁଞ୍ଜା ନଦେଲେ ମିଳୁନି ଆବାସ। ଯାଜପୁର କରଦା ପଞ୍ଚାୟତର ଅନେକ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ। କାହାର ମୁଣ୍ଡ ଉପରେ ଛାତ ନଥିବା ବେଳେ କିଏ ଝାଟି ମାଟିର କଚା ଘରେ କାଟୁଛି ଦିନ, ଆଉ କିଏ ଗୁହାଳ ଘରେ ରହି ଦେଖୁଛି ପକ୍କା ଘର ସ୍ୱପ୍ନ। ପକ୍କା ଘରଟିଏ ପାଇଁ ବାରମ୍ବାର ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଏବେ ମଉଳି ଯାଇଛି ପକ୍କା ଘର ସ୍ୱପ୍ନ। ଆମର ଅସୁବିଧା, ଏମିତି ସରପଞ୍ଚଙ୍କ ଘର ଦେଲାନି, ଆମର ଚାଳିଆ ଘରେ ରହିଛୁ। ଚାଳିଆ ଘରେ ରହିକି ହଇରାଣ, ଚତୁର୍ମାସୀ ମାନେ ଘରେ ବି ପାଣି ପଶିଯାଉଛି। ସେ ସରପଞ୍ଚ ସମସ୍ତଙ୍କୁ ଏଠି ଦେଉଛି, ଆମ ବେଳକୁ ଖେଳୁଛି ଆମ ପାଇଁ। ସେ ଭାଇ ହେରିକା ଅଛନ୍ତି, ମାସରେ ଥରେ ଦୁଇ ଥର ଆଣିକି ଦେଇଯାଉଛନ୍ତି, ସେଥିରେ ଚଳୁଛୁ, ଆଉ କ'ଣ କରିବୁ। ଆମର ଘର ଖଣ୍ଡେ ଦରକାର, ଛୁଆ ଦୁଇଟାଙ୍କୁ ସାହାଯ୍ୟ ଦରକାର, ଛୁଆ ଦୁଇଟା ପାଠଶାଠ ପଢ଼ି ପାରୁନାହାନ୍ତି, ଭାରି ହଇରାଣରେ ଚଳୁଛନ୍ତି। ଅସୁବିଧା ଆଜ୍ଞା, ଆମକୁ ତ ଘର ଦେଉନାହାନ୍ତି, ଦୀର୍ଘ 20-30 ବର୍ଷ ହେଲା ବିଜେଡ଼ିରେ ପଡ଼ିକି ରହିଛୁ, ଆମକୁ ଘର ଦେଉନାହାନ୍ତି, ଖଣ୍ଡିଆ ଚାଳିରେ ପଡ଼ିଛୁ। ସେ ମୂଲ ନାଗି ଚଳିବା କଥା, ଆଉ ଯେଉଁ ମଜୁରିଟା ମିଳୁଛି ତ ସେ ତ ପେଟୁନି, ଅଟା ଘର କେମିତି କରିବୁ। ସରକାରକୁ ଏଇ କଥା, ଆଉ 20 ବର୍ଷ ହେଲା ବିଜେଡ଼ିରେ, 30 ବର୍ଷ ହେଲା ବିଜେଡ଼ିରେ ପଡ଼ିଛୁ, ଆଉ ଘର ଖଣ୍ଡେ ପାଉନୁ, ଏଇ ତ ଆମ ନେତା ଆଉ କ'ଣ, ଏଇ ସରପଞ୍ଚ ଆଉ କ'ଣ। ସରକାରଙ୍କୁ କହୁଛୁ ଘର ଖଣ୍ଡେ ଦେନେ, ଆମେ ଟିକେ ଶାନ୍ତିରେ ରୁହନ୍ତୁ। ଆଉ ପଞ୍ଚାୟତରେ ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ହେଲେ ସେମାନଙ୍କୁ କରାଯାଇନି ସରକାରୀ ଯୋଜନାରେ ସାମିଲ। ସେପଟେ ଏନେଇ ପ୍ରଶାସନର ସଫେଇ ହେଲା, ଖୁବ୍ ଶୀଘ୍ର ସମସ୍ତଙ୍କୁ ପକ୍କା ଘର ଯୋଜନାରେ ସାମିଲ କରାଯିବ। ଆଜ୍ଞା, ମୋର ହେଉଛି 7 ଜଣ ପରିବାର, ବାପା ବି ମୋର ଗୋଟେ ରୋଗୀରେ ପ୍ରସବ ରୋଗୀ, ତାଙ୍କର ବି ଭତ୍ତା ନାହିଁ। ସେ ସରପଞ୍ଚ କତିକି ବି ଆମେ 5 ଥର 10 ଥର 25 ଥର ହେଉଛି ବାପା ବି ନିବେଦନ କରିଛନ୍ତି, ଏଇ ଘରେ ଆଜ୍ଞା ମୁଁ ରହୁଛି। ମୁଁ ସେଇ ଲୋଭରେ ତାକୁ 3000 ଟଙ୍କା ନ ଖାଇ ପିଇକି ଦେଇଥିନି, ଦେଇ ସାରିଲା ପରେ ଆଜ୍ଞା ମୋର ହେଉଛି ଏଇଆ ଦିଦି, ଲାଷ୍ଟ ବେଳକୁ ମୁଁ ମାଡ଼ ଖାଇଛି। ଆଜ୍ଞା, ଆପଣ ନିଜେ ଇନକ୍ୱାରି କରିକି ଦେଖନ୍ତୁ। ମୁଁ ସରକାରଙ୍କୁ କହୁଛି ଏଇ କଥା ଯେ ମୋର ଗୋଟେ ଘର ଖଣ୍ଡେ ଦେନେ, ମୁଁ ଟିକେ ରୁହନ୍ତି, ଏଇ ଯେଉଁ ମୋର ଯେଉଁ ଅସୁବିଧା। କିନ୍ତୁ ଆଜ୍ଞା, ଆମେ ଏପର୍ଯ୍ୟନ୍ତ ଘର ଖଣ୍ଡେ ପାଇପାରୁନୁ, ଆଜ୍ଞା ଆମେ କହିଲେ ବେଳକୁ ମାଡ଼ ହେଉଛି। ଆଜ୍ଞା, ଆମର ଘର ତ ଆପଣ ଦେଖୁଛନ୍ତି, ଘର ଖଣ୍ଡେ ଆମେ ତ ପାଇପାରୁନୁ, ତାପରେ ଚାଉଳ ବି କଟିଗଲାଣି 2ଟା ପିଲାର, ତାପରେ ଆଜ୍ଞା ଆମେ ଗରିବ ଲୋକ, ଖଟିଲେ ଖାଇମୁ ନହେଲେ ନାହିଁ। ଆଜ୍ଞା, ବର୍ଷା ବର୍ଷି ହେଲା ବେଳକୁ ଆମେ ଘରେ ବି ରହିପାରୁନୁ, ଏ ଘର ବି ଭେଦି ଯାଉଛି। ସରପଞ୍ଚକୁ କହିମୁ, ସରପଞ୍ଚ ତ ଶୁଣୁନାହାନ୍ତି, ଆଉ କହିମୁ କାହିଁକୁ। ସେଇଟା ସରକାରଙ୍କୁ ଆମେ ଚାହୁଁଛୁ ଯେ ଘର ଖଣ୍ଡେ ଆମକୁ ଦିଅନ୍ତୁ, ଆମେ ଖୁସିରେ ଟିକେ ରହିବୁ। ଖଡ଼ା ପଞ୍ଚାୟତରେ ଯେଉଁ ଲୋକମାନେ ଯୋଗ୍ୟ ବୋଲି ଦାବି କରୁଛନ୍ତି, ଆମେ ପ୍ରକୃତ ଗୋଟେ ଘଟଣାସ୍ଥଳ ଫିଲ୍ଡ ତଦନ୍ତ କରିବୁ, ଏବଂ ଯଦି ଦେଖିବୁ ଯେ ସେମାନେ ଯୋଗ୍ୟ ତାଲିକାଭୁକ୍ତ ହେବେ, ବା ଇନ୍ଦିରାବାସ ପାଇଁ ଯେଉଁ ଆବାସ ଯୋଜନା ଘର ପାଇବାକୁ ଯଦି ସେମାନେ ହିତାଧିକାରୀ ଯୋଗ୍ୟ ବିବେଚିତ ହେବେ, ଆମେ ତାଙ୍କୁ ପରବର୍ତ୍ତୀ ସମୟରେ ଦେବୁ। ଏବେ ଯେହେତୁ ଆଲଟମେଣ୍ଟ ନାହିଁ, ଘର ଦିଆଯାଉନି, ଇଲିଜିବିଲିଟି ଲିଷ୍ଟ ଅଛି, SCCC କ୍ରାଇଟେରିଆ ଅଛି, ଏବଂ ଏହିସବୁ କ୍ରାଇଟେରିଆ ଭିତରେ ଯଦି ସେମାନେ ପାରାମିଟର ଫୁଲଫିଲ୍ କରୁଥିବ, ଆମେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଘର ଦେବୁ। ସରକାର କରୁଛନ୍ତି ଯୋଜନା ପରେ ଯୋଜନା, କିନ୍ତୁ ପହଞ୍ଚି ପାରୁନି ଯୋଗ୍ୟ ହିତାଧିକାରୀଙ୍କ ପାଖରେ। ଆବାସ ଯୋଜନାଠାରୁ ଆରମ୍ଭ କରି ପାଇଖାନା ଓ ବାର୍ଦ୍ଧକ୍ୟ ଭତ୍ତା ଭଳି ଅନେକ ଯୋଜନା ଏଠି ପ୍ରକୃତ ହିତାଧିକାରୀଙ୍କ ପାଖରେ ଅପହଞ୍ଚ। କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।